Jai Jagannath, Jai Jagannath, Jai Jagannath. Apanku mu aji swagat karuchi Odisha 365 channel ro samaj o sanskruti kramare au ek adhyay ku aji Jagannathanga sambandhare mu kahibi mu Vaishnava Charan Mahant mu kon kahibi Jagannath jaha kahibi tahi kahibi. ଦେଖନ୍ତୁ ଏ ସମାଜ ଓ ସଂସ୍କୃତି କ୍ରମରେ ପୁଣି ଜଗନ୍ନାଥ ପଶି ଆସିଲେ କେଉଁଠି ଏ କଥା ଯିଏ ପ୍ରଶ୍ନ କରିବେ କେହି କରିପାରିବେ ନାହିଁ କୌଣସି ଓଡ଼ିଆ ତୁଣ୍ଡରେ ଏ କଥା ଆସିବ ନାହିଁ ସମାଜ କହିଲେ ଏଠି ଜଗନ୍ନାଥ ସଂସ୍କୃତି କହିଲେ ଏଠି ଜଗନ୍ନାଥ ସାହିତ୍ୟ କହିଲେ ଏଠି ଜଗନ୍ନାଥ ବୃତ୍ତି କହିଲେ ଏଠି ଜଗନ୍ନାଥ କୀର୍ତ୍ତି କହିଲେ ଏଠି ଜଗନ୍ନାଥ ସ୍ମୃତି କହିଲେ ଏଠି ଜଗନ୍ନାଥ ପ୍ରୀତି କହିଲେ ଏଠି ଜଗନ୍ନାଥ ସବୁ ଜଗନ୍ନାଥମୟ ଏ ଜାତିଟା ଜଗନ୍ନାଥମୟ ଏ ଜାତିର ସଂସ୍କୃତି ଏ ଜାତିର ସାହିତ୍ୟ ଏ ଜାତିର କୀର୍ତ୍ତିରାଜି ସବୁ ଜଗନ୍ନାଥଙ୍କୁ ନେଇକି ଏ ତ ସବୁ ଜଗନ୍ନାଥଙ୍କର ଆପଣ ଯାଆନ୍ତୁ ଯଦି ଅନ୍ୟ କେଉଁଠିକି ଯିବେ ଅନ୍ୟ କେଉଁ ରାଜ୍ୟକୁ ଯିବେ ଅନ୍ୟ କେଉଁ ଦେଶକୁ ଯିବେ ଓଡ଼ିଶା କୁହନ୍ତୁ ଚିହ୍ନି ପାରିବେନି କୁହନ୍ତୁ ମୁଁ ଜଗନ୍ନାଥ ଦେଶରୁ ଆସିଛି ବାସ୍ ସେତିକି ଯଥେଷ୍ଟ ଆମ ପରିଚୟ ହେଉଛନ୍ତି ଜଗନ୍ନାଥ କେତେ ଆମ ଭିତରେ ଆମ ଅନ୍ତରରେ ଆମ ହୃଦୟରେ ଆମ କାମରେ ଆମ ଚାଲିଚଳନରେ ଆମ କଥାଭାଷାରେ ଆମ ସାହିତ୍ୟ ସଂସ୍କୃତିରେ ଆମ ଭାଷାରେ କେଉଁଥିରେ ସଙ୍ଗୀତରେ ନାଚରେ କେଉଁଥିରେ ଜଗନ୍ନାଥ ନାହାନ୍ତି କହିଲେ ଜଗନ୍ନାଥଙ୍କୁ ନେଇକରି ଆମେ ବଞ୍ଚିଛୁ ଏ ଜାତିଟା ହେଉଛି ଜଗନ୍ନାଥମୟ ଏ ରାଜ୍ୟଟା ହେଉଛି ଜଗନ୍ନାଥମୟ ଆପଣ ଦେଖନ୍ତୁ ଯେତେବେଳେ ଯିଏ ଯାହା କରୁ ଆମେ ଯେତେବେଳେ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଯାଉଛୁ ବାହାଘର କରିବାକୁ ଯାଉଛୁ ଆମେ କ'ଣ କରୁଛୁ ଯେ ମହାପ୍ରସାଦ ନିର୍ବନ୍ଧ କରୁଛୁ ମହାପ୍ରସାଦ ତାଙ୍କର ସବୁ ମହାନ ସେ ତ ହେଉଛନ୍ତି ମହାନାୟକ ଆମେ ମହାପ୍ରସାଦ ନିର୍ବନ୍ଧ କରୁଛୁ ଟିକିଏ ମହାପ୍ରସାଦ ଇଏ ତାଙ୍କୁ ଦେବେ ସିଏ ତାଙ୍କୁ ଦେଇକରି କନ୍ୟା ପକ୍ଷ ବରପକ୍ଷ କନ୍ୟା ପିତା ବର ପିତା ପରସ୍ପରକୁ ମହାପ୍ରସାଦ ବିନିମୟ କରି ନିର୍ବନ୍ଧ କରୁଛୁ ଶପଥ କରୁଛୁ ଆମେ ଆମର ଆଜିଠାରୁ ଆମେ ସମ୍ବନ୍ଧୀ ହେଇଗଲୁ ଆମେ ସମୁଦି ହେଇଗଲୁ ଆଜିକାଲି ଆମେ ଭୁଲିଗଲୁଣୁ ଆଗେ ଯେତେବେଳେ ବରଜାତି ଯାଉଥିଲେ ପ୍ରଥମେ ହେଉଥିଲା ମହାପ୍ରସାଦ ସେବା ହେଉଥିଲା ଆଗେ ଗୋଡ଼ ଧୋଇ ସାରିକିରି ଯେତେବେଳେ ବରଜାତି ମାନେ ବସିବେ ତାପରେ ସମସ୍ତଙ୍କୁ ଆଗେ ମହାପ୍ରସାଦ ଦିଆଯିବ ତାପରେ ଆଉ ଯାହା ଖାଇବା କଥା ଇତ୍ୟାଦି ଇତ୍ୟାଦି ହେବ ଆମ ଘରକୁ ଆଗେ ଯେତେବେଳେ କୁଣିଆ ଆସୁଥିଲେ ଆମେ ମହାପ୍ରସାଦ ଦେଉଥିଲୁ ଆମେ ଯେମିତି ଯଥା ଦେହେ ତଥା ଦେବେ ଯେଉଁ କଥାଟା ଏଇ କଥାଟା କେବଳ ଜଗନ୍ନାଥଙ୍କ ପାଖରେ ସମ୍ଭବ ଆମେ ପଖାଳ ଖାଉଛୁ ଶାଗ ପଖାଳ ଆମ ଠାକୁର ଶାଗ ପଖାଳ ଖାଆନ୍ତି ସବୁଦିନେ ପୁଣି ରାତିରେ ସେ ଶାଗ ପଖାଳ ଖାଆନ୍ତି ହେ ଭଗବାନ ଛପନ ଭୋଗ ଖାଇସାରିବା ପରେ ତଥାପି ତାଙ୍କର ଅଭାବ ହେଲା ଯେ ସେ ପଖାଳ ଟିକେ ନ ଖାଇଲେ ତାଙ୍କୁ ଶାନ୍ତି ନାହିଁ ଶାନ୍ତିରେ ନିଦ ହେବନି ଆମେ ପୁରା କହୁଛୁ ପଖାଳ ଖିଆ ଓଡ଼ିଆ କାହିଁ କହୁଛୁ ଆମ ଠାକୁର ବି ପଖାଳ ଖାଆନ୍ତି ଏଡ଼େ ବଢ଼ିଆ କଥା କହିଲେ ଏଇ ଯେଉଁ ଛପନ ଭୋଗ ଛପନ ଭୋଗ ଆପଣ ଯାଆନ୍ତୁ ଏଡ଼େ ଏଡ଼େ ଗୋଟେ ହୋଟେଲରେ ଖାଉଛନ୍ତି ମାନେ କେତେ ଦାମିକା ଜିନିଷ ଖାଉଛନ୍ତି ଖାଇ ଖାଇକି ଆସୁଛନ୍ତି କାହାର ଝାଡ଼ା ହେଲାଣି କାହା ଦେହ ଖରାପ ହେଲାଣି କେହି ଜଣେ ଯେଉଁ କୁହନ୍ତି କାନ ଉଠିବା ସେ କାନ ଉଠିବା ଠାରୁ କେହି ଜଣେ ଖାଇ କହିଲାଣି କି ମହାପ୍ରସାଦ ଖାଇକରି କାଲି ମୋର ଅଜୀର୍ଣ୍ଣ ହୋଇଯାଇଛି କାଲି ମୋ ଦେହ ଖରାପ ହୋଇଯାଇଛି କାଲି ମୋ ପେଟ ଖରାପ ହୋଇଯାଇଛି କାଲି ମୋ ଝାଡ଼ା ହେଉଛି କାଲି ମୋ ବାନ୍ତି ହେଉଛି କେହି ଜଣେ କହିଲାଣି ଏଇଟା ହେଉଛି ଓଡ଼ିଆତ୍ଵ ଜଗନ୍ନାଥ ପଣିଆ ଜଗନ୍ନାଥଙ୍କ ପାଖରେ ଯେଉଁ ଖାଦ୍ୟ ହୁଏ ସେ ଖାଦ୍ୟ ଏତେ ସାତ୍ୱିକ ଦେହ ପାଇଁ ଏତେ ଉପକାରୀ ଯେ ଆଉ କହିଲେ ନ ସରେ ସେଥିରେ ତେଲ ମସଲା ନଥାଏ ସିଝେଇଦେଲେ ବି କେମିତି ଏମିତି ଭଲ ଲାଗେ କେମିତି ଭଲ ଲାଗେ କିଛି ଜାଣି ହୁଏନି କେମିତି ଭଲ ଲାଗେ ସେ ଭାତର ସ୍ୱାଦ କ'ଣ ସେ ଭାତର ବାସ୍ନା କ'ଣ ସେ ତରକାରୀର ବାସ୍ନା କ'ଣ ସେ ଡାଲିର ବାସ୍ନା କ'ଣ ସେ ମହୁରର ବାସ୍ନା କ'ଣ ସେ ଶାଗର ବାସ୍ନା କ'ଣ କେଉଁଠୁ ଆସେ ଆମେ ବର୍ତ୍ତମାନ ସବୁ ଯାନ୍ତ୍ରିକ ହେଇଗଲୁ ଜଗନ୍ନାଥଙ୍କ ପରେ ଏବେ ବି ଢିଙ୍କି ଅଛି ତାଙ୍କ ପିଠା ହେବା ପାଇଁ ଯେଉଁ ଚୁନା କୁଟା ହେଉଛି ସେ ଢିଙ୍କିରେ ହିଁ କୁଟା ହେଉଛି ଆଗେ ଆମେ ସବୁ ଘରେ ଢିଙ୍କି ଥିଲା ଢିଙ୍କି ବୁଡ଼ିଗଲାଣି ଜଗନ୍ନାଥଙ୍କର ସେ ଢିଙ୍କି ବୁଡ଼ି ନାହିଁ ଜଗନ୍ନାଥ ପଖାଳ ଖିଆ ଛାଡ଼ିନାହାନ୍ତି ଦେଖନ୍ତୁ ଆମକୁ ଜ୍ୱର ହୁଏ କରୋନା ହେଲା କେତେ ଲୋକଙ୍କୁ କରୋନା ହେଲା ଜ୍ୱର ହୁଏ ଜଗନ୍ନାଥଙ୍କୁ ଜ୍ୱର ହୁଏ
ଜଗନ୍ନାଥଙ୍କୁ ଜ୍ୱର ହୁଏ ସେ ରୁହନ୍ତି ଅଣସର ଘରେ ରୁହନ୍ତି, ତାଙ୍କର ସେବା କରାଯାଏ। ସେତେବେଳେ ସେ ଖାଲି ଫଳମୂଳ ଖାଆନ୍ତି, ଆଉ କିଛି ଖାଆନ୍ତିନି। ଯେମିତି ବାପା ଯଦି ଯାଇଛନ୍ତି ହସ୍ପିଟାଲରେ ପଡ଼ିଛନ୍ତି, ଏଠି ପୁଅ ଚାହୁଁଛି ବାପାଙ୍କ ଫଟୋକୁ, ସ୍ତ୍ରୀ ଚାହୁଁଛି ସ୍ୱାମୀର ଫଟୋକୁ, ନାତି ନାତୁଣୀ ଚାହୁଁଛନ୍ତି ଜେଜେ ବାପାଙ୍କ ଫଟୋକୁ, ଜେଜେ ବାପା ତୁମେ ଶୀଘ୍ର ଭଲ ହେଇଯାଅ, ତୁମ ଜ୍ୱର ଭଲ ହେଇଯାଉ। ସେଠି ସେମିତି ଜଗନ୍ନାଥ ଯେତେବେଳେ ଅଣସର ଘରେ ରହୁଛନ୍ତି, ଆଗରେ ପଟି ଦିଅ, ଭକ୍ତ ଯାଇ ଦେଖୁଛି ପଟି ଦିଅଙ୍କୁ, କହୁଛି ପ୍ରଭୁ ଶୀଘ୍ର ଭଲ ହେଇଯାଅ, ଶୀଘ୍ର ଭଲ ହେଇଯାଅ, ଆମେ କେମିତି ତୁମକୁ ଦେଖିବୁ। ଇଏ କେଉଁଠି ହବ, କେଉଁ ଜାତି କିଏ ଏମିତି କରିବ, ଠାକୁରଙ୍କୁ ଏମିତି କିଏ କରିବ। ଆମେ ଖାଉଛୁ ଏଇ ଜାତିଟା ହେଉଛି ଗୋଟେ ପାନୁଆ ଜାତି, ପାନ ପ୍ରିୟ ଓଡ଼ିଆ, ସବୁବେଳେ ପାଚୁରୁ ପାଚୁରୁ କରି ପାନ ଚୋବଉଥିବେ। ଜଗନ୍ନାଥଙ୍କ ପାଖରେ ବି ମଧ୍ୟ ପାନ ଖାଆନ୍ତି ଠାକୁର, ତାଙ୍କ ପାଇଁ ପାନ ଖାଆନ୍ତି। ପୁଣି ତାଙ୍କ ପାଇଁ କିଏ ରହିଛନ୍ତି ନା, ରହିଛନ୍ତି ବିଡ଼ିଆ ସେବକ, ବିଡ଼ିଆ ଯୋଗୁଣିଆ ହଡ଼ପ ନାୟକ, ତାମ୍ବୁଳ ସେବକ, ଏମାନେ ପାନ ଖାଇବା ପାଇଁ ଠାକୁରଙ୍କୁ ଦେଉଛନ୍ତି। ପାନଟା ସେ ଯେଉଁ ପାନ ଖାଉଛନ୍ତି, ସେଥିରେ ଅଳେଇଚ ଦିଆ ପାନ, ଚନ୍ଦନ ଦିଆ ପାନ, ଲବଙ୍ଗ ଦିଆ ପାନ, ସେ ପାନରେ କିଛି ଭେଜାଲ ନାହିଁ, ସେ ପାନ ଖାଇଲେ କିଛି କ୍ଷତି ହେବ ନାହିଁ। ଆମେ ବର୍ତ୍ତମାନ ପାନଟାକୁ ପ୍ରଦୂଷିତ କରିଦେଇ ସାରିଲୁଣୁ, ଯାହାଫଳରେ ପାନ ଖାଇଲେ ଆମ ଦେହ ଖରାପ ହେଉଛି, ଅସୁସ୍ଥ ହେଉଛି। ଠାକୁର ରଖିଛନ୍ତି ଯେ ତୁମକୁ ଦେଖାଇ ଦେଉଛନ୍ତି, ଏମିତି ଏମିତି ଖାଇବା ଦରକାର, ତୁମ ଖାଦ୍ୟ ଏଇଆ ଦରକାର, ତାମ୍ବୁଳ ଏଇଆ ଦରକାର, ତୁମେ ଚନ୍ଦନ ଚନ୍ଦନ ଘୋରା ଘର ଠାକୁରଙ୍କର ଅଛି, ଚନ୍ଦନର କେତେ ଉପକାରିତା ଅଛି ତାହା କେହି ଅନୁଭବ କରିପାରୁନାହାନ୍ତି। ଆଗେ ମୁଁ ଦେଖିଛି ପିଲାବେଳେ, ମୋ ଜେଜେବାପା ଯେତେବେଳେ ଗାଧୋଇ ଆସୁଥିଲେ, ମୋ ଖୁଡ଼ିମାନେ ମୋ ବୋଉ ଚନ୍ଦନ ଘୋରିକିରି ରଖିଦେଉଥିଲେ, ଚନ୍ଦନ ପେଡ଼ି ରଖିଦେଉଥିଲେ, ଜେଜେ ଗାଧୋଇ ସାରିବା ପରେ ଲୁଗା କୁଞ୍ଚ କରି ରଖିଦେଉଥିଲେ, ଜେଜେ ଚନ୍ଦନ ଲଗାଉଥିଲେ, ବୋଉ ଠାଇଁ ମଧ୍ୟ ଚନ୍ଦନ ଲଗାଇ ଦେଉଥିଲେ। ଆଜିକାଲି ଆଉ ଚନ୍ଦନ କ'ଣ, ଲୋକ ଭୁଲିଗଲେଣି, କିଛି ନାହିଁ ଭୁଲିଗଲେଣି। ତେଣୁ ଏସବୁ ଯାହା ହେଉଛି, ଆମେ ଯେମିତି ଚଳୁଛୁ, ଯାହା କରୁଛୁ, ଆମେ ଦେଖନ୍ତୁ ଓଡ଼ିଆ ସାହିତ୍ୟକୁ ଦେଖନ୍ତୁ, ସାହିତ୍ୟ କହିଲେ କେତେ ଜଗନ୍ନାଥଙ୍କ ଉପରେ କେତେ ବହି ଲେଖା ସରିଲାଣି, ହେଉଛି ବନ୍ଦ ହେବ, ଦିନକୁ ଦିନ ଆହୁରି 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 ବହି ବାହାରୁଛି, ଦିନକୁ ଦିନ ଆହୁରି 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 ପତ୍ରିକା ବାହାରୁଛି। ବର୍ତ୍ତମାନ ଯେଉଁ ପତ୍ରିକା ବାହାରିବ ରଥ ସମୟରେ, ସବୁ ପତ୍ରିକାରେ ଜଗନ୍ନାଥଙ୍କ କଥା, ଏବଂ ସମସ୍ତେ ଲେଖୁଛନ୍ତି, ସବୁ ସାହିତ୍ୟିକ ଲେଖୁଛନ୍ତି ଜଗନ୍ନାଥଙ୍କ ଉପରେ କେତେ ନୂଆ ନୂଆ କଥା ଆସୁଛି। କେବଳ ସେ ଭାବର ଠାକୁର, ସେ ଧନ ଦିଅନ୍ତି, ସେ ବିଦ୍ୟା ଦିଅନ୍ତି, ସେ ବୁଦ୍ଧି ଦିଅନ୍ତି। ଧନ ମାନେ କ'ଣ, ତାଙ୍କ ମନ୍ଦିରକୁ ପ୍ରାୟ କୁହାଯାଉଛି ଶ୍ରୀମନ୍ଦିର, ଶ୍ରୀ ଶ୍ରୀ ମାନେ ଶ୍ରେଷ୍ଠ ମନ୍ଦିର, ଶ୍ରୀ ଅର୍ଥ ହେଉଛି କ'ଣ, ଶ୍ରୀ ଅର୍ଥ ହେଉଛନ୍ତି ଲକ୍ଷ୍ମୀ, ଶ୍ରୀ ଅର୍ଥ ବି ସରସ୍ୱତୀ। ତେଣୁ ସେ ମନ୍ଦିରକୁ ଯିଏ ଯିବ ସେ ଧନ ପାଇବ, ଧନ ଜନ ଗୋପ ଲକ୍ଷ୍ମୀ ବୁଦ୍ଧି ବିଦ୍ୟା ସବୁ ସେଇଠି ପାଇପାରିବ। କେବଳ ତାଙ୍କୁ ପ୍ରାର୍ଥନା କଲେ, ତାଙ୍କୁ ଭକ୍ତି କଲେ, ତାଙ୍କୁ ପ୍ରୀତି କଲେ, ତାଙ୍କୁ ଆନ୍ତରିକତାର ସହିତ ଅନୁଭବ କଲେ, ସେ ହେଉଛନ୍ତି ଭାବର ଠାକୁର। ଯଦି ଭାବ ନାହିଁ ସେଠି, ତେବେ କିଛି ନାହିଁ। ଦେଖିବେ ଭକ୍ତ ଯାଉଛନ୍ତି, ଶହ ଶହ ଲକ୍ଷ ଲକ୍ଷ ଭକ୍ତ ହାତ ଟେକି ଦେଉଛନ୍ତି, ପ୍ରଭୁ ତୁ ହେଉଛୁ ବଳିଆର ଭୁଜ, ରକ୍ଷା କର ପ୍ରଭୁ। କେଉଁ ଠାକୁରକୁ କିଏ କେଉଁଠି ତୁ ତା କହୁଛି, ଏଣେ କହୁଛନ୍ତି ଆମେ, ତମେ ଆମର ପ୍ରଭୁ, ତମେ ଆମର ରାଜା, ତମେ ଜଗଦୀଶ୍ୱର, ତମେ ଜଗତର ନାଥ, ଏଣେ କହୁଛନ୍ତି ତୁ, ଏ ତୁ ଜଗନ୍ନାଥ, ଆରେ ତୁ କାଳିଆ, ତୁ କାହିଁ ମୋ ଖବର ଶୁଣୁନୁ। ମା କହୁଛି କାଳିଆ ତୁ କାହିଁ ଶୁଣୁନୁ ମୋ ପୁଅଟା କଥା। ଭାବିଲେ ଦେଖି ଯଦି ଏତେ ଆପଣାର କେହି ନ ହବ, କେହି କ'ଣ କାହାକୁ ତୁ ବୋଲି ସମ୍ବୋଧନ କରିବ। ମା ଯେତେବେଳେ କହୁଛି ଆରେ କାଳିଆ ତୁ ମୋ ପୁଅଟା କଥା କାହିଁ ବୁଝୁନୁ, ସେତେବେଳେ ମା ଅନୁଭବ କରୁଛି ସତରେ ଯେମିତି କାଳିଆ ଜଗନ୍ନାଥ ତାଙ୍କର ବଡ଼ ପୁଅ, ସାନ ପୁଅଟା ସାନ ଭାଇଟା କଥା ବୁଝୁନି। ଯେତେବେଳେ ପ୍ରଭୁ କହି ଡାକି ଦେଉଛି, ଭାବୁଛି ସିଏ ହେଉଛନ୍ତି ମୋର ହର୍ତ୍ତାକର୍ତ୍ତା ଦୈବ ବିଧାତା। କେଉଁ ରୂପରେ, ବିଭିନ୍ନ ରୂପରେ, ବିଭିନ୍ନ ସମ୍ବନ୍ଧରେ, ବିଭିନ୍ନ ସମ୍ପର୍କରେ, ବିଭିନ୍ନ ଆସନରେ ଏ ଜାତି ବସାଏ ଜଗନ୍ନାଥଙ୍କୁ। ସେଠି କିଏ ନଯାଏ, ସେଠି ସାଧୁ ଯାଏ,
ସେଠି ଖଣ୍ଟ ଯାଏ, ସେଠି ଚୋର ଯାଏ, ସେଠି ନେତା ଯାଆନ୍ତି, ସେଠି ସାଧାରଣ ଗରିବଟିଏ ବି ଯାଏ। ସେଠି ଠାକୁର ଦେଖିବେ ସବୁ ଗ୍ରହଣ କରନ୍ତି। ଦାସିଆ ବାହୁରେ ନଡ଼ିଆଟିଏ ଦେଇଥିଲା ଆମେ ଜାଣୁଛୁ। ଆମ ବାଟରେ ଯେତେବେଳେ ନଡ଼ିଆଟିଏ ହୁଏ, ପିଜୁଳିଟି ହୁଏ, ବେଲଟିଏ ହୁଏ, ପ୍ରଥମ ଗଛରେ ଯେତେ ପ୍ରଥମ ଫଳ ହେବ, ସମସ୍ତେ ସବୁ ଘରେ ଆମ ଘରେ ବି ସେୟା ହୁଏ। ବୋଉ କହିବେ ନାଇଁ ରେ ବାପା ତୁ ଖା ନା, ଏଇଟା ଜଗନ୍ନାଥଙ୍କର, ସିଏ ଖାଇସାରିଲା ପରେ ଆମେ ଖାଇବୁ। କେଡ଼େ ବଡ଼ କଥା କହିଲେ, ବାହାଘର ବେଳେ ନିମନ୍ତ୍ରଣ ପତ୍ର ଦେଲାକୁ ଏ ଓଡ଼ିଆ ନେଇକରି ଆଗେ ନିମନ୍ତ୍ରଣ ପତ୍ର ଦେଇ ଆସେ ଜଗନ୍ନାଥଙ୍କୁ। ସେ ଅନୁଭବ କରେ ଏ ନିମନ୍ତ୍ରଣ ପତ୍ର ଜଗନ୍ନାଥ ଗ୍ରହଣ କରୁଛନ୍ତି ଏବଂ ଆସୁଛନ୍ତି ମଧ୍ୟ, ସିଏ ମଧ୍ୟ ଆସୁଛନ୍ତି, ବାହାଘରକୁ ଆସୁଛନ୍ତି। ସେଥିପାଇଁ ମନ୍ତ୍ର ବୋଲାଯାଏ, ସେ କୁହାଯାଏ ପୁରା ସର୍ବମଙ୍ଗଳ ଜଗନ୍ନାଥ, ଯେତେ ମଙ୍ଗଳ କାମ ହେବ ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଓଡ଼ିଆ ଜାତି କୌଣସି ମଙ୍ଗଳ କାମ ବିନା ଜଗନ୍ନାଥରେ କରିପାରେନି, ଜଗନ୍ନାଥ ନାଁ ଉଚ୍ଚାରଣ ନ କରିକି ସେ କେବେ ହେଲେ କରିପାରେନି। ସେ କୁହେ ସର୍ବମଙ୍ଗଳ ଜଗନ୍ନାଥ, ଜଗନ୍ନାଥ ମୋର ଭରସା, ବାସ ସରିଗଲା ସେଠି। ଏଇ ଭରସା ନେଇ ଓଡ଼ିଆ ତା'ର ସବୁ କାମ କରିକରି ଆସିଛି, ସବୁ କାମ କରିକରିକି ଆସିଛି ଏପର୍ଯ୍ୟନ୍ତ। ଓଡ଼ିଆ ଜାତି ଛୋଟ ଛୁଆବେଳୁ, ଛୋଟ ଛୁଆଟା ଯେତେବେଳେ ଜନ୍ମ ହେଉଛି ସେ ଜାଣୁଛି ଜଗନ୍ନାଥ ବୋଲି କିଏ ଅଛି, ଗୋଟେ ଏଡ଼େ ବଡ଼ ଠାକୁର ଅଛନ୍ତି ଯିଏକି ମୋତେ ଭରସା ହେବେ, ମୋତେ ସହାୟତା କରିବେ, ମୋତେ ବାଟ କଢ଼େଇ ନେବେ। ସେଇଥିପାଇଁ ଦେଖିବେ ଅନ୍ୟ ଯେଉଁଠି ହେଉଛି କେତେ ହିଂସା, କେତେ କପଟାଚାର, କେତେ ଭ୍ରଷ୍ଟାଚାର, ଜଗନ୍ନାଥ ଦେଶରେ ଏତେ ହୁଏ ନାହିଁ। ଏବେ ଯେଉଁ ପ୍ରକାର ମାନସିକ ପରିବର୍ତ୍ତନ ଆସୁଛି ଲୋକଙ୍କ ଭିତରେ, ଯୁବକମାନଙ୍କ ଭିତରେ, ଜଗନ୍ନାଥଙ୍କର ଟିକେ ଦୂରେଇ ଯାଉଛନ୍ତି ଯେତେବେଳେ, ତାଙ୍କ ଭିତରେ ହିଂସ୍ରତା, ତାଙ୍କ ଭିତରେ କ୍ରୂରତା, ତାଙ୍କ ଭିତରେ ଅମାନବିକତା, ତାଙ୍କ ଭିତରେ ଅସାମାଜିକତା ବଢ଼ିଯାଉଛି। ଏ ସମାଜର ନିୟନ୍ତ୍ରକ ହେଉଛନ୍ତି ଆମ ଜଗନ୍ନାଥ। ସେ ଠାକୁରଙ୍କ ପାଖକୁ ଯିଏ ଆସିଛି ସିଏ ହେଉଛନ୍ତି ଜଗନ୍ନାଥ, ତାଙ୍କୁ କୋଳେଇ ନେଇଛନ୍ତି। କି ଠାକୁର କହିଲେ ଗୋଡ଼ ନାହିଁ, ହାତରେ ନାହିଁ, ପାପୁଲି ନାହିଁ, ସେମିତି ଏଡ଼େ ଏଡ଼େ ବଡ଼ ଆଖି, ତଥାପି କେତେ ସୁନ୍ଦର ଦେଖାଯାଆନ୍ତି, ଆପଣ ଦେଖିଛନ୍ତି? ତେଣୁ ନ ଦେଖିଲେ କାନ୍ଦି ପକାନ୍ତି ଲୋକ, ଖୁସି ହେଇଯାଆନ୍ତି ଲୋକ, ଆହ ଅଦ୍ଭୁତ ଅଦ୍ଭୁତ ପ୍ରକାର କଳ୍ପନା। ଇଏ ଯଦି ଈଶ୍ୱରଙ୍କର ନିଜେ ଈଶ୍ୱରଙ୍କର କଳ୍ପନା ନ ହୋଇଥିବ, ଏମିତି ଠାକୁର କ'ଣ ହେଇପାରିବେ, ଏମିତି ରୂପ କ'ଣ ନେଇପାରିବେ? ସେ ରୂପ, ସେ ସ୍ୱରୂପ ନା ସେ ଅପରୂପ ନା କ'ଣ, ହେ ଭଗବାନ। ତେଣୁ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ସେଇ ଯେଉଁ ଭାବଟା ରହୁଛି, ସେ ଭାବଟା ଯେତେବେଳେ ରହିବ କାହାର କିଛି ଅସୁବିଧା ହେବନି। ଆମେ କାହିଁକି ଭକ୍ତି କରୁ, କାହିଁକି ପ୍ରୀତି କରୁ, କାହିଁକି ପୂଜା କରୁ? ପ୍ରଭୁ ସମସ୍ତେ ଭଲରେ ରହନ୍ତୁ, ଏ ଦୁନିଆଟା ଭଲରେ ରହୁ। ଆମେ କହୁଛୁ ଯେ ସର୍ବେ ଭବନ୍ତୁ ସୁଖୀ ନଃ, ସେଇ ସମସ୍ତଙ୍କର ସୁଖ କାମନା କରିବା ପାଇଁ ଏ ଜାତି ଯାଏ ତା ଠାକୁର ପାଖକୁ, ତା ଦେବତା ପାଖକୁ, ତା ପ୍ରଭୁ ପାଖକୁ, ତା ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ପରା ଜଗତର ନାଥ ହେଉଛନ୍ତି ସେ ଜଗନ୍ନାଥ। ସେ କେବଳ ପୁରୀର ନାଥ ନୁହନ୍ତି, ବଦ୍ରୀନାଥ ଅଲଗା, ଯେଉଁ ନାଥ ଥାଉଁତୁ ନା କାହିଁକି, ରାମନାଥ ଅଲଗା, ଦ୍ୱାରକାନାଥ ଅଲଗା, ଇଏ ହେଉଛନ୍ତି ପୁରୀର ନାଥ, ଇଏ ପୁରୀର ନାଥ ନୁହନ୍ତି, ଇଏ ଜଗତର ନାଥ। ତେଣୁ ସେ ଜଗନ୍ନାଥଙ୍କୁ ସବୁବେଳେ ରାତି ପାହିଲେ ସ୍ମରଣ କରେ, ସନ୍ଧ୍ୟା ହେଲେ ସ୍ମରଣ କରେ, ତାଙ୍କୁ ତାଙ୍କର ମହାର୍ଦ୍ଦକୁ। ଜନ୍ମ ହେଲାବେଳେ ଛୁଆଟାକୁ ବି ପ୍ରଥମେ ଯେତେବେଳେ ତାକୁ ଅନ୍ନପ୍ରାସନ କରାଯାଏ ସେତେବେଳେ ଦିଆଯାଏ ଜଗନ୍ନାଥଙ୍କ ମହାପ୍ରସାଦ ଟିକେ ଦିଆଯାଏ, ମଲାବେଳେ ମଧ୍ୟ ନିର୍ମାଲ୍ୟ ଟିକେ ଦିଆଯାଏ ପାଟିରେ। ଆହ କି ବିଶ୍ୱାସ ଏ ଜାତିର, କି ଭରସା ଏ ଜାତିର, କି ପ୍ରକାର ଦୃଢ଼ତା ଏ ଜାତିର ଯେ ଆମେ ମୋ ଠାକୁର ଅଛନ୍ତି ମୋ ପାଖରେ ସବୁବେଳେ। ମଣିଷ ସବୁବେଳେ ଏ ଓଡ଼ିଆ ଯେତେ ଅନୁଭବ କରିଛି, ତା ପଛେ ପଛେ ତା ଠାକୁର ଅଛନ୍ତି, ଲେଖିଲା ବେଳେ ତା ଠାକୁର ଅଛନ୍ତି ବତେଇ ଦେଉଛନ୍ତି ଲେଖିବା ପାଇଁ, ଧନ ରୋଜଗାର କଲାବେଳେ ତା ଠାକୁର ଅଛନ୍ତି, ଖରାପ କାମ କଲାବେଳେ ଠାକୁର ଅଛନ୍ତି, ଡରୁଛି ଆରେ ଜଗନ୍ନାଥ ମୋ ଉପରେ ଅସନ୍ତୁଷ୍ଟ ହେବେ କି। ତେଣୁ ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କ ଉପରେ ଦୃଢ଼ତା ରହିଛି, ଲୋକେ ଅସତ ହୋଇପାରିବନି, ଲୋକେ କାହାର ଅନିଷ୍ଟ କରିପାରିବନି, ଲୋକେ କାହାର ଅସୁଖ ଚିନ୍ତା କରିପାରିବ ନାହିଁ। ତେଣୁ ଆଜି ଜଗନ୍ନାଥଙ୍କ କଥା କହିବା ଭିତରେ ମୋ ଭିତରେ ଯେଉଁ ପ୍ରକାର ଭାବର ସଞ୍ଚାର ହେଉଛି, ମୁଁ ଭାବେ ମୁଁ କ'ଣ ସମସ୍ତଙ୍କର ଜଗନ୍ନାଥଙ୍କୁ ଚିନ୍ତା କରିବା ଅର୍ଥ କେବଳ ଆସିବ ଭକ୍ତିଭାବ ଆସିବ, ସାତ୍ୱିକ ଭାବ ଆସିବ, ଧର୍ମ ଭାବ ଆସିବ, ଅନ୍ୟକୁ ସହାୟତା କରିବାର ଭାବ ଆସିବ, ଅନ୍ୟକୁ ସହଯୋଗ କରିବାର ଭାବ ଆସିବ, କିଛି ଭଲ କଥା କରିବାର ଭାବ ଆସିବ।
ତେଣୁ ସେ ଠାକୁରଙ୍କୁ ଚିନ୍ତା କରାଯାଉ, ଭରସା କରାଯାଉ, ତାଙ୍କ ପ୍ରତି ଭକ୍ତି ପ୍ରୀତି ବାଢ଼ି ଦିଆଯାଉ। ନମସ୍କାର। Thank you.